ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ବ୍ୟାପକ ପରିମାଣରେ ବେଆଇନ ମଦ କାରବାର ବୃଦ୍ଧି ପାଇଛି। ବିଶେଷ କରି ଏହି ନିର୍ବାଚନୀ ବେଳାରେ ଜଙ୍ଗଲିଆ ଅଞ୍ଚଳରୁ ବେଆଇନ ମଦ ଆଣି ଗାଁଗୁଡ଼ିକରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଏପରିକି ନିଶା ସେବନ କରୁଥିବା ଲୋକମାନେ ନିଶା ଖାଇ ଭୋଟ୍ ଗ୍ରହଣ କେନ୍ଦ୍ରକୁ ଯାଉଥିବା ଦେଖିବାକୁ ମିଳୁଛି। ସେପଟେ ସନ୍ଧ୍ୟା ହେଲେ ଗାଁଗୁଡ଼ିକରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ପ୍ରାର୍ଥୀମାନେ ମଦ ଓ ଟଙ୍କା ବାଣ୍ଟୁଛନ୍ତି। ହୁଏତ ସେଇଥିପାଇଁ ଜଣେ ଭୋଟର ଦେଶୀ ମଦ ସେବନ କରି ବ୍ୟାଲଟ୍ ପେପର ଖାଇ ଚୁବାଇ ଫିଙ୍ଗି ଦେଉଥିବା ପରି ଘଟଣା ଦେଖିବାକୁ ମିଳୁଛି। ଅନ୍ୟପଟେ ଅବକାରୀ ମନ୍ତ୍ରୀଙ୍କ ଜିଲ୍ଲାରେ ନିର୍ବାଚନ ସମୟରେ ଏହିପରି ବେଆଇନ ମଦ କାରବାର ହେଉଥିବା ବିଜେପି ନେତା ଅଭିଯୋଗ କରିଛନ୍ତି। ଦେଖନ୍ତୁ ଆଜ୍ଞା, ପଞ୍ଚାୟତ ନିର୍ବାଚନ ଆସୁ ଆସୁ ବର୍ତ୍ତମାନ ମଦ ମନ୍ତ୍ରୀଙ୍କର ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲାର ଚାରିପଟେ ମଦ ମାଫିଆଙ୍କର ଗୋଟେ ଜାଲ ବିସ୍ତାର ହୋଇଗଲାଣି। ଆଗାମୀ ଦିନରେ କିଭଳି ଭାବରେ ଲକ୍ଷ ଲକ୍ଷ ଲିଟର ବେଆଇନ ମଦ ପ୍ରସ୍ତୁତ କରିବେ ଏବଂ ପଞ୍ଚାୟତ ନିର୍ବାଚନରେ ତାକୁ କାମରେ ଲଗେଇବେ, ବିକ୍ରି କରିବେ ବେଆଇନ ଭାବରେ, ସେଥିପ୍ରତି ସେମାନେ ସମସ୍ତେ ବର୍ତ୍ତମାନ ଷଡ଼ଯନ୍ତ୍ର ଆରମ୍ଭ ହୋଇଗଲାଣି। ଆମେ ଦୃଢ଼ ଦାବି ରଖୁଛୁ ଅବକାରୀ ବିଭାଗ ତରଫରୁ, ପୋଲିସ ବିଭାଗ ତରଫରୁ ଅତର୍କିତ ଚଢ଼ଉ କରାଯାଉ। ଗାଁ ଗାଁରେ ଛକ ଛକରେ ଯେଉଁ ଜାଗାରେ ମଦ ଗୋଟେ ମଦର ପସରା ଖୋଲିଛି ତାଙ୍କୁ ଜବତ କରାଯାଉ, ଏବଂ ଯେଉଁ ଜାଗାରେ ଚୋରା ମଦ ରନ୍ଧା ହେଉଛି, ଆଜ୍ଞା ମୁଁ ଆଉ ଥରେ କହୁଛି, ଯେଉଁ ଚୋରା ମଦ ରନ୍ଧା ହେଉଛି ତାକୁ ଜବତ କରାଯାଉ, ଯେଭଳି ଭାବରେ ସୁରୁଖୁରୁରେ ଏ ପଞ୍ଚାୟତ ନିର୍ବାଚନଟା ସରିପାରିବ। ତେବେ ରାଜ୍ୟ ସରକାରଙ୍କର ଅବକାରୀ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ତିନୋଟି ସ୍ୱତନ୍ତ୍ର ଅବକାରୀ ଦଳ ବେଆଇନ ମଦ ଉପରେ ଚଢ଼ାଉ ଜାରି ରଖିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହାକି ବେଆଇନ ମଦ କାରବାର କରୁଥିବା ବ୍ୟକ୍ତିବିଶେଷଙ୍କୁ ଗିରଫ କରାଯିବା ସହ ଗାଡ଼ି ମଟରକୁ ବି ଜବତ କରାଯାଇଛି। ଏପରିକି ସୀମିତ ସଂଖ୍ୟକ କର୍ମଚାରୀମାନଙ୍କୁ ନେଇ ବି 18 ଦିନ ଭିତରେ 51ଟି ମାମଲା ରୁଜୁ କରାଯାଇ ଲକ୍ଷାଧିକ ଟଙ୍କାର ମଦ ଜବତ କରାଯାଇଥିବା ଅବକାରୀ ଅଧୀକ୍ଷକ ସାମୁଏଲ ଏକା ପ୍ରକାଶ କରିଛନ୍ତି। ଆଉ ଅବକାରୀ କି ପ୍ରକାର ମାନେ ପଦକ୍ଷେପ ନେଉଛି ଆପଣମାନେ ଏଇଟା ଜାଣିବା ରଖିବା ଦରକାର ଯେ ପ୍ରତ୍ୟେକ ଦିନ ଆମର 3ଟା ସ୍କ୍ୱାଡ୍ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କିମ୍ବା ଆମର ବ୍ଲକ ଏରିଆ ସବୁଦିନ ରେଡ୍ ହେଉଛି, ଯେଉଁ ଇନଫର୍ମେସନ୍ ଆପଣଙ୍କ ପାଖରେ ନାହିଁ। ଆଉ ପ୍ରତ୍ୟେକ ଦିନ ଆମର 3ରୁ 4 ଜଣଙ୍କୁ ଗିରଫ କରାହେଉଛି, ଆଉ ଲକ୍ଷାଧିକ ଟଙ୍କାର ଏବଂ ମାଦକ ଦ୍ରବ୍ୟ ସବୁ ଜବତ କରାହେଉଛି। ଆମର ଦେଖନ୍ତୁ ବୀର ମହାରାଜପୁରରେ ଆମର YC ଅଛନ୍ତି, ବୀର ମହାରାଜପୁର ଏକ୍ସାଇଜ୍ ଷ୍ଟେସନ୍, ସେ ଗୋଟେ ଟିମ୍ କରିଛନ୍ତି, ବିନିକା ଗୋଟେ ଟିମ୍ କରିଛି, ଆଉ ଗୋଟେ ସଦର ଏକ୍ସାଇଜ୍ ଟିମ୍, ସେମାନେ ଗୋଟେ ଟିମ୍ କରିଛନ୍ତି। ତା ସହିତ ଆମର APR ପୋଲିସ ସହାୟତାରେ APR ଫୋର୍ସ ସହଯୋଗରେ ଯେଉଁଟାକି ଆମର ଭଲନେବୁର ପକେଟ୍ ଅଛି ସେ ଜାଗା ମାନଙ୍କର ବି ଚଢ଼ଉ ଜାରି ରହିଛି ଲକ୍ଷାଧିକ ଟଙ୍କା। ଆପଣ ଯେହେତୁ କହିବେ ମୁଁ ଭିଜୁଆଲ୍ ବି ଆପଣଙ୍କୁ ଦେଖେଇଦେବି, ଇମେଜ୍ ବି ଆପଣଙ୍କୁ ସେୟାର କରିଦେବି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।